ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭଗବାନଙ୍କୁ ପୂଜା ସାରି ଆମେ ଏବେ ବାହାରିଲୁ। ଆଉ ବବୁ ଆଉ ଡାଡ଼ି ଏବେ ହାଇ କହିଦେଉଛନ୍ତି। ଏବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖିବା ପାଇଁ ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ ଯେ ଆପଣ ଜାଣିପାରିବେ। ଆଉ ଯିବା ଟାଇମ୍ରେ ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ଟିକେ ଦହିବରା ଆଳୁଦମ ଖାଇବୁ ବୋଲି ଗାଡ଼ି ରଖିଲୁ। ଆଉ ଭାଇ ଏବେ ଦହିବରା ଆଳୁଦମ ନେଇ ଆସୁଛନ୍ତି। ଆଉ ଦହିବରା ଆଳୁଦମଟା ଏତେ ଟେଷ୍ଟି ଥିଲା କି ବହୁତ ଟେଷ୍ଟି ଟେଷ୍ଟି ଥିଲା। ଆଉ ଆମେ ଟିକେ ଦହିବରା ଆଳୁଦମ ଖାଇସାରିକି ତାପରେ ବାହାରିଲୁ। ଆଉ ଯିବା ବାଟରେ ଆମେ ଦେଖିଲୁ କି ମାନେ ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଥିଲା, ମୂର୍ତ୍ତି ହେଇଥିଲା ସବୁ ମହାପୁରୁଷମାନଙ୍କର, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଥିଲା, ଷ୍ଟାଚୁ। ଆମେ ଗୋଟେ ମିନିଟ୍ ରହିକି ଦେଖିଲୁ। ତାପରେ ଆମେ ପହଞ୍ଚିଗଲୁ। ବବୁ ଏଠି ଖୁସିରେ ଖେଳୁଛି। ତାପରେ ବବୁ ଆସି କହିଦେଉଛି କି ଆମେ ଯୋଗିନୀ ମନ୍ଦିର ଆସିଛୁ। ହଁ, ଆମେ ସେଠି ଯୋଗିନୀ ମନ୍ଦିର ଆସିଛୁ। ତାପରେ ଭିତରକୁ ଆମେ ଯାଉଛୁ। ଭିତରକୁ ଯିବା ଟାଇମ୍ରେ ଭିତରଟା ଏତେ ତା'ର ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ବହୁତ ସୁନ୍ଦର ହେଇଥିଲା। ତାପରେ ପଛରେ ଯେହେତୁ ଭାଉଜ ମମି ଚାଲି ପାରୁନାହାନ୍ତି, ଭାଉଜ ମମିଙ୍କୁ ଆଣିକି ଆସୁଛନ୍ତି। ତାପରେ ମନ୍ଦିର ଭିତରକୁ ଯିବା ଟାଇମ୍ରେ ବାହାରେ ଦ୍ୱାରପାଳ ହିସାବରେ ଭୈରବ ଅଛନ୍ତି। ମନ୍ଦିରର ଭିତରେ ଦେବୀ ଦୁର୍ଗାଙ୍କର 64 ଅଷ୍ଟମୂର୍ତ୍ତିର ପରିକଳ୍ପନା ହେଇଛି। ସେଥିପାଇଁ ଏଠି 64 ଯୋଗିନୀ ମନ୍ଦିର କୁହାଯାଏ। ତାପରେ ଦେବୀ ଦୁର୍ଗାଙ୍କର 64 ରୂପ ଏଠି ଅଛି। ତାପରେ ଏଠି ବବୁ ସବୁ ଠାକୁରମାନଙ୍କୁ ବୁଲିକି ଦେଖୁଛି, ସବୁ ସବୁ ଦେବତାଙ୍କୁ। ଏଠି ଭଗବାନଙ୍କର, ଦେବତାଙ୍କର ପୂଜା ହେଉଛି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଭାଇ ଏଠି ସମସ୍ତଙ୍କୁ ଦୀପ ଦେଇ ଦେଉଛନ୍ତି। ଆଉ ଆମେ ସବୁ ଦୀପ ଲଗାଇବା ପାଇଁ ଯାଉଛୁ। ଆଉ ସମସ୍ତେ ଦୀପ ଲଗାଇଛୁ। ଦୀପ ଲଗେଇକି ଆଉ ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମେ ଏଠି ନମସ୍କାର କରୁଛୁ। ଏଠି 64 ଯୋଗିନୀ ମନ୍ଦିରର ଉପର ଛାତ ନାହିଁ, ଏଥିପାଇଁ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣଟା ଭିତରେ ପଡ଼େ। ତାପରେ ମନ୍ଦିର ବାହାରକୁ ଆସିବା ପାଇଁ କି ଭିତରକୁ ଯିବା ପାଇଁ ଏମିତି ନଇଁକି ଆସିବାକୁ ପଡ଼େ। ତାପରେ ଆମେ ବାହାରଟା ଏମିତି ବୁଲିକି ସବୁ ଦେଖୁଛୁ। ଆଉ ବବୁ ଏଠି ଛୋଟ ପିଲାମାନଙ୍କୁ ଦେଖି ଏଠି ଠିଆ ହେଇଯାଇଛି। ଆଉ ସିଏ ଭାବୁଛି କି ମୁଁ ଭିଡ଼ିଓ କଲ୍ କରିଛି, ସେଥିପାଇଁ ସିଏ ଏମିତି ଫୋନ୍ ଛଡ଼େଇବା ପାଇଁ ଦୌଡ଼ିକି ଆସୁଛି, ସମସ୍ତଙ୍କୁ ହାଇ କହିଦେଉଛି। ତାପରେ ବାହାରର ପୁଷ୍କରିଣୀ ବି ବହୁତ ସୁନ୍ଦର ହେଇଛି। ତାପରେ ଏବେ ଆମେ ଧଉଳି ଯାଉଛୁ। ଧଉଳି ଯିବା ଭିତରେ ଏତେ ରୋଡ଼ ଜାମ୍ ଥିଲା କି ଆମକୁ ବାଧ୍ୟ ହେଇକି ରିଟର୍ଣ୍ଣ ଆସିବାକୁ ପଡ଼ିଲା। ବହୁତ ଭିଡ଼ ଥିଲା, କାହିଁକିନା ସଣ୍ଡେ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତାପରେ ଆସିବା ବାଟରେ ବବୁର ମୋର ଗାଡ଼ି ଭିତରେ ଏମିତି ମଜାମସ୍ତି ଚାଲେ। ଆଉ ମୁଁ ଯାହା କହୁଛି, ସେ ସେଇଆ କହୁଛି। ଟିକେ ମଜାମସ୍ତି ଚାଲିଛି। ଆଉ ତାପରେ ଆମେ ଖାଇବା ପାଇଁ ପହଞ୍ଚିଗଲୁ ହୋଟେଲ ମା ସନ୍ତୋଷୀ। ହୋଟେଲ ମା ସନ୍ତୋଷୀରେ ପହଞ୍ଚିକି ଟିକେ ଖାଇଲୁ ଆମେ। ମୁଁ ଖାଇଲି ଭେଜ୍ ବିରିୟାନୀ ଆଉ ସମସ୍ତେ ନନ୍ଭେଜ୍। ଆଉ ଆମେ ଟିକେ ଯେହେତୁ ଭୋକ ଲାଗୁଥିଲା, ଟିକେ ଝଟାପଟ ଖାଇଦେଲୁ। ଖାଇକି ଆସିଗଲୁ। ଆଉ ଆସିକିରି ଆଉ ଘରେ ଫ୍ରେଶ୍ ହେଇକି ଆମେ ଶୋଇପଡ଼ିଲୁ। ଟାଟା, ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।